ସଜଉଛି ପଡ଼ିବ ହେରି ପଡ଼ିବ ବୁଢ଼ା ଯା କହ କିସ ଅଛି ସେଉ କଦଳୀ ଆଉ ଜାମୁ ନଦିଆ ତୁମେ ଖାଉଛ କି ନା ଏଇଠୁ କହ এটা হচ্ছে ডালিম্ব এটা আম্ব ডালিম্ব এটা সপুরি এটা সেউ এটা পেডা এটা এটা আমি জানি নাশপাতি মাইপিয়া ঝরা পা চটকনি গুটে সরস্বতী আম্ব দূর যা পড়া নে রকি পড়া ছাড় বালু করছি তো মাছি সব তো মারছি লাইন আসলা টিপি দিও ଆମର ସାବିତ୍ରୀ ସଜ ହେଇଯାଇଛି ପୂଜା କରିବା ପାଇଁ ଯିବେ ସାବିତ୍ରୀ ସାବିତ୍ରୀ ସଜ ହେଇଛି ଆମ ଠାକୁର ଘର ଏ ହେଉଛି ଆମ ଠାକୁର ଘର ପୂଜା ହେଉଛି ସଫଳ ବୁଆନୁ ସେଠି ସଫଳ ପୂଜା କରତେ ଯିବ କେଠି ପୂଜା କରିବ ପୂଜା କେଠି କରିବ କିଏ ବାବା ପୂଜା କରିବ ମନ୍ଦିରରେ ପୂଜା ହବ କେତେବେଳେ ପୂଜା ହବ କେତେବେଳେ ପୂଜା ହବ ନା 12:30 ବେଳେ କିଏ ହାଡ଼ିଆ ନନା ହାଡ଼ିଆ ନନା ପୂଜା କରତେ ଆସିବେ ଆମ ଗାଁ ଶିବ ମନ୍ଦିରରେ ହବ ଆମ ଗାଁ ଶିବ ମନ୍ଦିରରେ ହବ ପୂଜା ସବୁ ପ୍ରସ୍ତୁତ ହେଇଗଲାଣି ଏ ହେଉଛି କମଳା ଆମ୍ବ ସେ ହେଉଛି ସପୁରି ପଣସ କେତେ ଟଙ୍କା ହେଲା ନା 50 ଟଙ୍କା 50 ଟଙ୍କା ନେଇଛି କମଳା ପିଜୁଳି ନଡ଼ିଆ ଖେଜୁରୀ କଦଳୀ ସବୁ ପ୍ରସ୍ତୁତ ହେଇଯାଇଛି ଆମେ ଗାଧୋଇ ଗୁଧାକିରି ଯିବେ ଆଉ ସ୍ନାନ ସାରିକିରି ପୂଜା କରିବା ପାଇଁ ଯିବେ ଆଉ ତୁମ ଆମର ନମନ ବାବୁ ଆସିଲେ ପାଠ ପଢ଼ି ଆସିଲେ ଦେଖ ନମନ ପାଠ ପଢ଼ି ଆସିଲ ପାଠ ପଢ଼ି ଆସିଛନ୍ତି ମଧ୍ୟ ଆଙ୍କ ପାଇଁ ସାବିତ୍ରୀ ବ୍ରତ ପୂଜା କରିବେ ଦେଖେ ଏ ହେଉଛନ୍ତି ତାଙ୍କର ଭାବିସ୍ୱାମୀ କିଏ ଭାବିସ୍ୱାମୀ ସାବିତ୍ରୀ ବ୍ରତ ପ୍ରସ୍ତୁତ ହେଇଗଲାଣି ସାବିତ୍ରୀ ଆମ ଠାକୁର ଘର ଘରେ ଆମର ଠାକୁର ଅଛନ୍ତି ଲକ୍ଷ୍ମୀ ଏ ହେଉଛି ଜଗନ୍ନାଥ ତାରିଣୀ ମା ସେ ହେଉଛି ଆମର ସାଇ ବାବା ତାରିଣୀ ମା ଜଗନ୍ନାଥ ଏଗୁଡ଼ିକ ଅଛନ୍ତି ଆମ ଏ ହେଉଛି ଠାକୁର ଘର ବାବାଙ୍କୁ ଦେବେ 10 ଟଙ୍କା 10 ଟଙ୍କା ରାখି 10 ଟଙ୍କା 20 ଟଙ୍କା ପଡିବୁ ପଇସା ଦେବି ବାବୁଙ୍କୁ ପଇସା ଦେବେ ହଁ